हरिवंश प्रथम खंड कंसर राज्याभिषेक। हरि एकथा शुणी न पुणी बोइले परीक्ष कंस पूर्व जन्म शुणी होइली मुमुक्ष एथि उत्तारे जे पुणी होइला किस से कथा कहिबो आगे फेरिबा संदेश राजा वचने बोलती सुख महाजति शुण आहे महाराजा कंसरो नीति अष्टमल्ल आदि जेते असुर ओइले पर पंच परी नाना बुद्धि शिखाइले एक दिने कंस अष्टमल्लंकु जे घेनी नगर भितरे पशिले राजा उग्र सेनी रात्र घड़ीके समस्ते एक स्थान होई अंतर लोक मानंकु गतिरु छड़ाई एकांत भालेनी बसी बाहाले कंस वीर एकमात्र अष्टमल्ल सन्ति संगर षण्ढा सकटा चाणुर बस्यावक केसी मुष्टिक धेनुका मूले अष्टवीर बसी यहाँ बसाई कंस कहिला वार्ता कामदेव काल नेमी हेबा जेते कथा कहिला संक्षेपी सबु पूर्वजन्म बाणी अष्टमल्ले जे संतोष हेले ताहा शुणी आपणार पूर्वकर्म बलवंत पुण काल नेमी अवतार जेते कला कर्म नारद मुनि आज्ञा जानी मनोजोगे सकल बसी कहिला सखांकर आगे शुणी अष्टमल्ले भजी परम जे शांति बोइले तू भोग करो साधिरूत पृथ्वी तुम्बे आंब पंचभूत आत्मार कारिणी एते काल विधाता जे भेटाइला आणी केसी बोइला भोदेव कहिल जे कथा बलवीर्य थाऊ किंपा पाइब हीनस्ता स्वर्गमंच पाताल को जिड़ी भुज बोले देव मान्य हेब तांकु नासियो हेले समदंड चलाइबा विजयी होइबा समस्त राजागणଙ୍କୁ समरे जिणिबा प्रथमे स्वर्ग को चाल जीवा विजय करी रुदंड देवगण को पकाइबा मारी सचराचर पृथ्वी रे अछंती जे राजा संधान देई आम्भଙ୍କୁ करिवे को पूजा यादव वंश घेनिबा मथुरा जे पुरी एमाने मणि अछंती समपाय करी आमर जे बलवीर्य न जानती केही विलक्षणी अटंती एही नर देही उग्रसेन होई अछि मथुरा रे राजा यहाँ किंपा करिबा आम्भे पाद पूजा बोले चाल राज्य जाक बसिबाक मारी प्राणे न मारी राज्य रु देबाक घौड़ी यद्यपि यादव घेनी करिबेटी मेली उग्रसेन दुई आखि पकाइबा कोड़ी तुमर थांते किंपा तार राजपण रखि न पारिबे ताकु आसी देवगण सुबुद्धि विचारी जेबे शांत मूर्ति हेबो पुत्र राजा हेले राज पिता बोलाइबो एबे तुम्बे मथुरा रे होइछ कारिणी आपण हुओ मथुरा राज शिरोमणि इंद्र को गौड़ी देवा आहे कंस राजा निरंतर आम्भे तोते करुथिबु पूजा तेबे बड़पण तोर हेबो भोज राजा पिता स्नेह कले पछे पाइबु तू लज्जा केसीर वचन शुणी कंस जे बोइला तुम्बे जा बोइल ता मते जोगाइला एबे जे से कथा गोटी बुझ तुम्बे सर्वे पितार थांत राजा होइछि के पूर्वे ए वचन शुणी केसी बाणी प्रकाशिला पूर्वे दशरथ राजा सूर्यवंशे थिला आपे प्राणे थांते पुणी पुत्रे राज्य देला ताठा को उग्रसेन जानिबार हेला स्वर्गमंच पुरे नाही यहाँकर वृत्ति परवृत्ति हरिबार यहाँक प्रकृति पर राज्य रे धराए जे धवल छत्र मूषाकु भक्षण सर्प आश्रा करे गर्त देवन वृक्ष उपरे घोटई तमाल फल पुष्प सहित रे नाश जाई डाल एकथा न विचारी जे धर्म करे नाश कंधु तार लक्ष्मी छाड़ी सिरे करे बास नृपति होई न जेबे संतोष हुई विप्र असंतोष होई सर्वदा मागई नारी बेश्या होई जेबे हेला लज्जावती कुल स्त्री होई लज्जा छाड़ी परे रती धनवंत होई जेबे विपद को आस निश्चय जानिबो एही पांचे जानती नाश जगते राजकुमार ओटे बलवंत प्राप्त हेला लक्ष्मी की पाद पेलु छूत कंस बोइला देखिबा राजांक विचार सते कि मोर विपक्ष हेब नृपवर
କେସି ବୋଇଲା ତୁ କଂସ ହୋଇଲୁ କି ବାଇ ଆପଣାର ଭକ୍ଷ କି କେ ପାରେ ଯାସି ଦେଇ ଏଡ଼େ ଅବିଚାରୀ ଏହି ସଂସାରେ କି ନାହିଁ ଆପଣାର ଧନ ନେବ ପରେ ଯାସି ଦେଇ ହେବ କି ନ ହେବ ଏବେ ବେଳେ କ ଦେଖିବା ନାସ୍ତି କଲେ ପଛେ ଆମ୍ଭେ ଆସି ବିଚାରିବା ଏମନ୍ତ କହି ସେ କଂସ ବୋଧ ଦେଲା ଯହୁଁ ତୁନି ହୋଇ ଅଷ୍ଟମଲ୍ଲେ ରହିଲେ କତହୁଁ ଏଥୁ ଅନନ୍ତରେ ପୁଣି କେତେ ଦିନ ଅନ୍ତେ ଉଦ୍ଧବକୁ ଅଷ୍ଟମଲ୍ଲେ ରାଇଲେ ଏକାନ୍ତେ ଆଏ ଉଦ୍ଧବ ତୁ ତୁମ୍ଭେ ମଥୁରା କାରିଣୀ କ୍ଷତ୍ରିଙ୍କ ଉପରେ ତୁ ହିଁ କ୍ଷତ୍ରି ଶିରୋମଣି ଧାର୍ମିକ ବିବେକବନ୍ତ ବଟୁ ଗୁଣବନ୍ତ ଏସମ ରାଜ୍ୟରେ ତୁ ହୋ ରାଜାଙ୍କର ପାତ୍ର ତୁମ୍ଭ ବୁଦ୍ଧି ବଳେ ସିନା ଉଗ୍ରସେନ ରାଜା ଏସମ ରାଜ୍ୟରେ ତୁମ୍ଭେ ପାଅ ପାଦ ପୂଜା ଉଗ୍ରସେନ ରାଜା ଠାକୁ ଏହି କ୍ଷଣି ଯିବ ଆମ୍ବର କହିଲା ବୋଲି ରାଜାଙ୍କୁ କହିବ ଜଗତେ ବିଖ୍ୟାତ ହେଲା ତୁମ୍ଭ ପୁତ୍ର ଜେନା ମଥୁରାରେ ତାକୁ ରାଜା କର ତୁମ୍ଭେ କିନା ଅନିତ୍ୟ ସଂସାରରେ ଥେ ଦେଖୁ ଦେଖୁ ମରି ରାଜ୍ୟ ଶ୍ରୀ ସମ୍ପତ୍ତି ଏନୁ ହୋଇ କାହାରି ତାଙ୍କ ଥାନ୍ତେ ଯେବେ ପୁତ୍ର କରିପାରି ରାଜା ଦିଗ ପାଳେ ଯେ କରିବେ ତାଙ୍କ ପାଦ ପୂଜା ଯଦ୍ୟପି ନାସ୍ତି କରିବେ ଏ କଥା ଗୋଟାକୁ ଆମ୍ଭେ ବଳେ ନେଇ ରାଜା କରିବୁ କଂସକୁ ଏକଥା ତୁ କହ ଯାଇ ଉଗ୍ରସେନ ଆଗେ ଆସ୍ତି ନାସ୍ତି ବାର ତାକୁ ଆଣିଦେବୁ ବେଗେ ଚଳିଲା ଉଦ୍ଧବ ଅଷ୍ଟମଲ୍ଲ ବୋଲ ଶୁଣି ଉଗ୍ରସେନର ଛାମୁରେ ମିଳି ମନ୍ତ୍ରୀମଣି ନମସ୍କାର କରି ହେଲା ଛାମୁରେ ସେ ଉହା ରାଜା ପୁଛେ ସୁଖୀ ଅଛି କିମ୍ପା ମୁଖ ଆଭା ଉଦ୍ଧବ ବୋଇଲା ତୁମ୍ଭେ ଶୁଣ ଭୋଜରାଏ କିସ କହିବି ଭୋ ଦେବ ଲାଗେ ବଡ଼ ଭଏ ଉଗ୍ରସେନ ବୋଇଲା ତୁ ମୋର ପ୍ରାଣ ସଖା ମନ୍ତ୍ରୀ ଚୂଡ଼ାମଣି କରୁ କାହାକୁ ତୁ ଶଙ୍କା କି କଥା କହିବୁ ତୁରେ କହ ମୋର ଆଗ ତୋ ବଚନ ଶୁଣିବାକୁ ମୋ ବଡ଼ ସରାଗ ଉଦ୍ଧବ ବୋଇଲା ତୁମ୍ଭେ ଶୁଣ ନର ନାହା କର୍ମ ବଳକୁ ଆସି ହୋଇଲାଟି ଏହା ଏ ତୁମ୍ଭ ପୁତ୍ର ଯେ ଅଟେ କଂସାସୁର ଜେନା ଦୁର୍ବାର ଯେ ଅଷ୍ଟମଲ୍ଲ ହୋଇଲେ ତା ସେନା ଅସୁର ସ୍ୱଭାବେ ସଦା ଅହନ୍ତି ସେ ବହି ଅନିଶି ଅକୀର୍ତ୍ତି ତା ଚିତ୍ତେ ଦୟା ନାହିଁ ପର ନାରୀ ପର ଧନେ ନିରନ୍ତରେ ଆସ ଧର୍ମ ଆଶ୍ରିତ ପ୍ରାଣୀ କି କରଇ ବିନାଶ ମଥୁରା ଦେଶକୁ ଛାଡ଼ି ପଳାଇଲେ ଲୋକେ ଏ ତୋର ଦୟାରେ ଏତେ ରହିଛନ୍ତି ଥକେ କାହାକୁ ଘେନି ତୁ ରାଜ୍ୟ କରିବୁ ଭୋ ସ୍ୱାମୀ ଅନେକ ଯାଦବେ ଡରେ ହେଲେ ବନଗାମୀ କାହୁଁ ଆସି ଅଷ୍ଟମଲ୍ଲେ ମିଳିଲେ ତା ପାଶ ଏ ମଥୁରା ତୋର ପୁତ୍ର ଯୋଗୁଁ ଗଲା ନାଶ ଅର୍ଜିଲୁ ଏଡ଼େ ଅଧର୍ମ ପୁତ୍ର ନୃପ ନିଧି ପୁଲୋକ ସଙ୍ଗେ ବସି ସେ ପାଇଲା କୁବୁଦ୍ଧି ଆହୁରି କଥା ଏ ଦେବ କହିଲେ କରାଇ ଶ୍ରୀ ଛାମୁରେ ଜଣାଇଲେ କପିବେ ଗୋସାଇଁ ଉଗ୍ରସେନ ବୋଇଲେ ହେ ତୋର କିସ ଦୋଷ ଉଦ୍ଧବ ବୋଇଲା ତୁମ୍ଭେ ଶୁଣ ନୃପ ଈଶ ଅଷ୍ଟମଲ୍ଲେ ଯାହା ଯାହା କହିଲେ ଗୋସାଇଁ ବିଶ୍ୱାସ କରି କହିଲେ ପାଖରେ ବସାଇ ଠାକୁର ଛାମୁରେ ତୁ ହୋ କହ ବେଗେ ଯାଇ ଯେମନ୍ତେ ସଦଭାବ କଥାଟା ରହଇ ଜଗତେ ବିଖ୍ୟାତ ହେଲା ପୁତ୍ର କଂସ ଜେନା ଏ ମଥୁରା ରାଜ୍ୟ ତାକୁ ରାଜା କର ସିନା ଏ କଥାରେ ନାସ୍ତି ଯେବେ କରିବେ ସେବେଳେ କଂସକୁ ରାଜା କରିବୁ ଆମ୍ଭେ ବାହୁବଳେ ଉଦ୍ଧବ ବୋଲଇ ତୁ ହୋ ଶୁଣ ଭୋଜ ସାଇଁ ରାଜ୍ୟ ଆଶା କଲେ ପ୍ରାଣ ପାଇବା ଯେ ନାହିଁ ପ୍ରାଣ ଥିଲେ ସିନା ରାଜ୍ୟ ଧନ ଅର୍ଜି ପାରି ଆପେ ନାଶ ଗଲେ କେହି ନୁହନ୍ତି କାହାରି ଆପଦ ପଡ଼ିଲେ ପ୍ରାଣ ଆପଦୁ ରଖିବା ଭାରିଯା ଆପଦେ ଗ୍ରହ ଶାନ୍ତି କରାଇବା ଆପଣା ଆତ୍ମାକୁ ଯେବେ ପ୍ରମାଦ ପଡ଼ିବ ରାଜ୍ୟ ଧନ ହିଁ ସମ୍ପଦ ସବୁ ଉପେକ୍ଷିବ ଉଦ୍ଧବ କହିଲା ଯଉ ଏସନକ ବାଣୀ ଉଗ୍ରସେନ ସନମତ କଲା ତାହା ଶୁଣି ଉଦ୍ଧବକୁ ଉଗ୍ରସେନ ପାଖରେ ବସାଇ ବୋଇଲା କଂସ ଆଗରେ କହ ତୁ ଯାଇ ସେ ମୋହର ଜ୍ୟେଷ୍ଠ ପୁତ୍ର ଗୋଟେ କୁଳଚନ୍ଦ୍ର ସେହି ରାଜା ହେଲେ ମୋତେ ବୋଲିବେ କି ମନ୍ଦ ଜ୍ୟେଷ୍ଠ ପୁତ୍ରର ସମ୍ପଦ ନୟନେ ଦେଖିବି ସୂର୍ଯ୍ୟ ଉଦୟ ହେଲା ପଦ୍ମ ପ୍ରାୟକ ହୋଇବି ପିତା ଥାଉଁ ଥାଉଁ ଯେବେ ପୁତ୍ର ରାଜା ହୁଏ
शिष्य होई करी जेबे सेबे गुरु पाए मंत्री होइन राजार होई हितकारी शस्यवती होई जे सदा वसुंधरी पतिव्रता स्त्री जेबे होए पुत्रवती पुण्यर उपरे पुण्य सेविले अतिथि एही प्रकार कथा कहिबु कंसकु अनुग्रह करिथिव ए यदुवीरंकु अन्न वस्त्र रे जे चिंता न पाइबे केही एथिरे दुख न देले बोली पुण्य देही गुरु पितामह विप्र पाद करू पूजा समस्तंक विचारिले कंस हेउ राजा जाओ तो उद्धव बेगे कह कंस आगे शुभ लग्न बुझी राजा कर शुभ जोगे ऐसो न को आज्ञा जहूँ देले उग्र सेन धातिकारे से उद्धव करिला गमन कंसर मूले जे अष्ट मल्लंकु बसाई उग्र सेन कथा जाक कहिला मनाई शुणिन से अष्टमल्ल होइले संतोष कंसकु बोइले आउ विचार तू किस मलुको रुचिबा कथा कहे वैद्यराज दैव देलाणी जेबे सुखे कर राज्य विलम्ब न करी एबे शुभ लग्न घेन क्षणक कथा क्षणके होई जाई आन तांबूल चंदन गंध पुष्प राजा विधि वेद शास्त्र पुराण रे अछि जेउ विधि जुगते पितार तू ही अटु ज्येष्ठ पुत्र संतोष से राज्य देले धर दंड छत्र कंस जे बोइला केसी तोर बुद्धि बोले दिसिला मोहर पुण्यवंत एते काले शुभ लग्न देखि अनुकूल करी जीवा राजा को निमंत्री सिंहासन रे बसिवा ग्रह पुत्रंकु हकारी खोज अनुकूल पवित्र लग्न बेला को करिवा ना मूल वैशाख शुक्ल द्वितीया तिथि चंद्रवार रोहिणी नक्षत्र होइथिव से दिनर वृष नाम लग्न क्षेमंकर नाम जोग तैतिल करण दंड 28 भोग मेष संक्रांति 25 दिन भोग जीव से दिन जान मूर्धनाभिषेकी होइब वेद शास्त्र प्रमाण रे जेते जेते द्रव्य खोजी आनिन भियाण कर ताहा सर्व शुद्ध सुवर्णर माला 36 प्रकार समस्त जोगाड़ बोले ग्रह विप्रवर जहु अष्ट मल्ल सह मिली जदुगण अभिषेकर सामग्री करिले भियाण ब्रह्मजाति हीरा तही स्फटिक लगाई मंडप कले आकाश मंडल व्यापाई 10 सहस्र बखरा छामुड़िया कले अम्लजान वस्त्र तही उपराण देले नवरत्न रे मंडिले पूर्वचारी स्तंभ उपरे उभारिले जे चांदुआ आलम्ब नेतर पाटपतनी सिंदूर मंडित उभारी तृणा मंडणी कले तही श्वेत चौपाशरे पोतिले रंभा वृक्षमान कंस राजा बसिव से राज सिंहासन वेद वाक्यर प्रमाण सबु निर्भा करी अनेक यत्ने मंडिले गढ़र पाचेरी मल्ली चंपा कुरुबेली सेवती बकुल सुगंधराज कुसुम धंडमाल माल अष्टदिगे अष्टदेवी मध्य रत्न देवी अमर बारस्वती की गंगा नदी भेरी द्वादश विवर नव ग्रह जय उदित मध्यरे स्थापिले नहीं देवी दुर्गा मात स्थापिले मध्य पीड़े बसिले पालटी यही रूपे कंस राजा सिंहासन गोटी देवी मध्य आथापि अष्टकुल नाम बरी बेनी कोटि ब्राह्मण वेदध्वनि करी गंगा यमुना नर्मदा नदी गोदावरी सरस्वती भानुमती सरजू सरोवरी मणिकर्णिका पुष्कर चंद्रभागा रेवा ए द्वादश तीर्थ जल संपादी भूदेवा शास्त्र प्रमाण जेते को अभिषेक विधि ब्राह्मण मान जे बसी सकल संपादी उत्तम रूपरे वीरवेश कंस होई विजय कला सिंहासने जाई नृप साई पाट गज पाट अश्व पाट महादेई पाट ज्योतिष पाट लंब हता भई ए विधि रे पाट दंड बहुत आनिले राजांक उपरे श्वेत चामर ढालिले विधि प्रमाण परिला अष्टपाट कंस आस्थान रे बसाइला जदु भज वंश दश काल महावाक्य उच्चारी ब्राह्मणे प्रथम मंत्र पढ़िले प्रथम स्नाने द्वितीय रे पंचामृत निहुड़िले नहीं कोटि तीर्थ जल पुण्य घटिले पुराई सहस्रधारा पात्र रे अभिषेक कले
मूर्धा अभिषेकी दंड छत्र धराइले सुवर्णर सिंहासने विजय कला कंस धनरत्न पाई दुखी जन हेले तोष मंगलारोपण कले ओहि अकामिनी छामुरे जे बंधाइले जेते सुलक्षणी वीर ढोल काहाली जे बजाई मृदंग शंख कम बहुरी जे दशरी भुजंग टमक निशाण दमा ढोल विजी घोष वीर तुरी रे शबद शुभे चौपास अभिषेक विधिमान सारी कंसराय बड़ अवकाश जाई कला को विजय अष्टमल्ल छंती वाम डाहाण आवरी तीर कमाण जी काती छुरी खंडा धरी पात्र मात्य खुंटिया जना पड़ी हारी राउत माहुंत पदातिक आदि करी दर्शन करती से आसी जे जाहारे अनुक्षणे देउछंती शाढ़ी नृप बरे दासी परी बारिंकी जे गौरव करी जन जन करे शाढ़ी दियो बाछी करी अनेक समारोहे से कंसासुर राय मथुरा कोटक मध्य उत्सव कराए विलासिनी ये करती आगे नृत्य गीत अति आनंदे हरती कंस राजा चित्त अदृष्ट श्रुति से ही कंसर संपद आकाश पुरी उछुले वीर तुर नाद ढोल दमा बिजी घोष टमको निशाण शबद जे भयंकर शुभे घन घन जुकते से वीर वाद्य उठे अंतराल नवखंड मही गोटा हेला टलमल सुरलोक पर्यन्ते उठिला से ध्वनि अद्भुते स्वर्गे कंपिले सुर सुर मुनि सभा करी बसिथिले इंद्रदेव राय शबद शुणी लागिला तांकु बड़ भय बेलु बेल जहु तांकु लागिला उच्चाट पुछिले बृहस्पति की चाहि सुर श्रेष्ठ भइले गुरु हे तो विपरीत कथा अकारणे लागिला तो मते बड़ व्यथा एसन उच्चाट केबे नथिला ता होई अमर भुवन राज कंपे काहि पाई केवल दानव बा स्वर्ग को बाहिला किबा नारायण इंद्र पद मो फेडिला किबा मोर दास दासी होइले निहत किय बा केउ कंदल एथे हेबो जात एकथा गुरु हे मते संक्षेपिण कह तेबे मो मनरु आज फिटिब संदेह बोलंदी ये बृहस्पति इंद्र मुख चाहि काल नेमी जात हेला कंस रूप होई मथुरा रे अभिषेक हेला राय कंस आजु सप्त दीपा पृथ्वी गला जान नाश कंसर भारा के मंते सहिब ए पृथ्वी दुष्ट पणे साधिब से सकल नृपति सकल देवता तुम्बे हेब बड़ दुखी स्वर्ग मंच पाताल के न पारिबे रखी दुर्बार दानव से ही समस्त गंजीब अमर बारस्वती की से भोग करिब शपथ दीपा पृथ्वी रे हेब दंडधारी पाद तले खटाइब सबु साध्य करी असाध्य साध्य करिब सेही कंस वीर चरणे तार खटिबे सबु दंडधर सकल देवगणଙ୍କୁ किणिब से रणे चराचर पृथ्वी जान करिब से तेणे शुण हे इंद्र कहिलु तते सिद्ध कथा तेणु तुमर मन को लागिला ए व्यथा बृहस्पतिर वचने कहिले जे शुक्र भो गुरु विष्णु प्रसादे मुहि हेब वक्र मुह हेब वक्र अटंदी से अनुग्रह नाथ देव स्वामी बेले बेले रखंदी से ये अमर भूमि सबु काले असुरे तो ये पृथ्वी रे जात बेले बेले नारायण गुरु थांती हत प्रलय काल रे ब्रह्मा वेद पोथी चोरी कपट रे शंखासुर नेला ताहा हरि नारायण आगे ब्रह्मा जनाइले जाई शुणिन प्रतिज्ञा कले कमला रसाई तक्षणे मत्स्य रूप को धरी देव हरि ब्रह्मांकर वेद पोथी आनिले उद्धारी कश्यप ऋषि नंदन हिरण्यक्ष हेला शंखासुर छले सृष्टि करेण धरिला शपथ दीप सागर चराचर सृष्टि बाम हस्तरे दानव धरी कला मुष्टि तहिकी पुणी रचिले नारायण माया वराह रूपरे स्वामी विस्तारिले काया दानव को देव कोपे माइले को मुथे दत्त कुमारी पृथ्वी धइले को दंते हिरण्यकशिपुर से ज्येष्ठ भ्रात थिला
दुर्बार दानव तार तेज नरगणा भ्रातृ बैरी बोली से विष्णु संगे बाधी 14 भुवन जाई कौन संग्राम रे साधी लक्षे 64 गुण विस्तारता अंग वज्र सकति तहिरे पड़ी जाए भंग प्रहलाद बोली तार पुत्रे को जन्मिला पूर्व जन्म हेतु से हरि की भजिला विष्णु को सेवा करई से ही जही तही हरि को बिनु ताहार अन्यवती नाही ताहा देखी पिता तार धइला विखंड अनेक शास्त्री देला से करी खंड खंड शिरछेदी मांस तार तुला प्राय करी गुआघृत भरी अग्नि मध्यरे संहरी मदिरा संगते नेई बाटिला ता मांस केबे हे प्रहलादर नहिला विनाश पुणी ही सतेक बार मुंड तार काटी हाड़ गोड़ मुंड सबु पकाइला कुटी कुटिला बाटिला पाट मृगुनीर शिले हानि रे भरी नमेली देला स्रोत जले तथापि से प्रहलाद विनाश नहिला हरि हरि बोली पिता सन्निधे मिलिला दक्षिण ताकु दानव स्तंभीभूत हेला आशासना करी पुत्र कोले बसाइला हरि हरि बोली पुत्र कहू किस पाई हरि न बोल पुत्र तू कहू अछि मुहि मुखरे चुम्बन देई बोले महावीर विष्णु को छाड़ी ईश्वर देव सेवा करो प्रहलाद बोले पृथ्वी रे कर्ता हरि एका चराचर ब्रह्मांड रे विष्णु एका शाखा सुरीण दानव वीर कोपभर होई क्रोधे अनल अग्नि रे मिली देला नहीं सेई काला नल अग्नि जल रही जलई प्रचंड चंदन शीतल लागे तार देह खंड 12 दिन जाए कुंडे भरी थिला नहीं 13 दिन कुंड जले शीतल जे होई रही रही भगत हरि सुमरई मुखे हरि हरि बोली बाहर होई एपरी अनेक दंड दंडिला कराए केबे नाश नहिला प्रहलादर काए कोप भरी कोप करी बोले दैत्य प्रहलाद को चाही कह प्रहलाद तोर विष्णु अछि काहीं प्रहलाद बोले भो पिता विष्णु सर्वव्यापी इटु ब्रह्म परिजन्ते धाता अछि थापी जीव की अजीव हरि सबु देहे अछि सुणरे पाप देही ए स्तंभरे पुरीछि शुणी प्रचंड दानव होई कोपचित्त अधर कंपाई स्तंभे मारे पदाघात दक्षिणे स्तंभरु हरि क्रोधे अवतरी बकु विदारिले नर सिंह रूप धरी से प्रहलादर पुत्र वैलोचन हेले श्री रूप धरी हरि ताकु विनाशिले वैलोचनर पुत्र हेला राजा बड़ी पृथ्वी न सहिला जान ताहार अर्दोली कपटे ताहाकु दान मागी जगन्नाथ तिनी पाद भूमि मागी चापिले अनंत परशुराम रूप धरी हरि सन्थ हिते रेणुका गर्भरे जात दुष्टंको निमन्ते यमदग्नि मुनि कूले हेले अवतार पृथ्वी की निक्षत्र कले 21 बार राम अवतारे मारी रावणर वंश स्वर्ण लंकापुर कले कपि घेनी ध्वंस बेले बेले लागई तो दानवंक भय उपाय करिण हरि कले तांको क्षय तांको प्रसाद काहाकू देवे न डरती शुक्र बृहस्पति बसी एवंत भालती यदु अंते शुणी माना कथा दिव्यवाणी सावधाने शुणतु रूप चूड़ामणि वृद्धा अभिषेकी जहूँ हेला कंस राय 7 वंश जादव जे कंस को विनय निज राष्ट्र पर राष्ट्र जही यथा विधि आस्थान रे बसी कंस करे सर्वसिद्धि 56 कोटि जादव परिवारी पणे कंस राजा सन्निधाने थांती अनुक्षण राज सिंहासन सबु कंस हाथ देई रहिला से उग्र सेन भये तुनी होई कंसर सान सुनास नामे महावीर अनुव्रते खटी थाई कंसर छामुर पात्र मात्र जे अष्ट मल्लंकर मूले मोहिकी भोग करई कंसवती भोले गुप्तचार गुण रात्र दिवस बुलंती सुंदर युवती देखी बलेण हरंती कंस छामुरे दियंती नहीं विचार गुण गौरव स्त्री की से करई रमण अति सुंदर देखिले पुरे रखे धरी पर स्त्री पाई आपना स्त्री प्राय करी
পরধন পর স্ত্রী বলাৎকারে হরি গাভী শৃঙ্গার করই বলে ধরি করি রাজাধিরাজ পণে সে ঐরি গঞ্জই ভুজ বল পরাক্রমে পাদরে খটাই নির্দোষী লোকଙ୍କୁ দোষ দেই ন মাগি বিচার ন করি বিনা দোষরে দণ্ডই অনেক সম্পদ কংস ভুঞ্জে রাজপদ সংগ্রামে কেশরী নাহি তিনি পুর মধ্য দুষ্টজন নিবারণ কর দেব হরি অচ্যুতানন্দ দাস যে শরণ হরি হরি ওর দুর্মিলা রাক্ষস বধ হরি এথু অনন্তরে পুଣି কেতে দিন গলা করপত্র ଯୋଡ଼ି କେଶୀ ଛାମୁରେ କହିଲା ଯଦୁ ଭୋଜ ବଂଶେ ତୁମ୍ଭେ ଅଟ ମହାମଲ୍ଲ ରାଜାଧିରାଜା ଈଶ୍ୱର ଅରିଉର ସଲ ବଳବୀର୍ଯ୍ୟ ଲୁଚାଇ କିଏ ପୁରେ ରହିବା କରି ଦିଗ ବିଜେ ରାଜାମାନଙ୍କୁ ଜିଣିବା ଆମ୍ଭମାନିଆ ମାନଙ୍କୁ ରଖି ରବି ତଳେ ଅମାନିଆଙ୍କୁ ଯେ ବାନ୍ଧି ଆଣି ଭୁଜ ବଳେ ରାଜାଙ୍କର ରାଜ୍ୟ ଧନ ଉଜାଡ଼ି ଆଣିବା ସନ୍ଧାନ ଦେଲେ ଛାଡ଼ିବା ଧନ ଦ୍ରବ୍ୟ ସୀମା ସଦା ମାଗେ ଯେ ଆମ୍ଭଙ୍କୁ କରିବାକୁ ସେବା ତାହା ଆୟ ଆମ୍ଭେ ତାଙ୍କୁ ପଛେ ସମର୍ପିବା ଯେ ରାଜା ଆମ୍ଭଙ୍କୁ ଜାଣ ନ ମାନିବ ଢାଳେ ତା ରାଜ୍ୟ ଧନ ଛଡ଼ାଇ ଆଣିବା କବଳେ ସଂଗ୍ରାମ ଜିଣି କରିବା ଆମ୍ଭେ ମହି ଭୋଗ କ୍ଷତ୍ରି ବୃତ୍ତି କରିବାକୁ ହୁଅଉଦ ବେଗ ଯେ ଆମ୍ଭର ସଦ ବିଦ୍ୟା କୁଶଳକୁ ଛାଡ଼ି ବଳବୀର୍ଯ୍ୟ ଥାଉ ଆମ୍ଭେ ଏଥେ କିମ୍ବା ବଳି ଏଥକୁ ଭୀତି ତୁମ୍ଭେ ନ କର ଦେବ ରାୟ ଦିଗ ବିଜେ କରିବା ମେରୁ ପାଖ ଯାଏ ଯୁଗତେ ହେଉଛି ଦେଖ ଗ୍ରୀଷ୍ମ ଋତୁ ଶେଷ ବରଷା ହେଲାଣି ଆସି ପ୍ରଥମ ସେ ମାସ ଠାବେ ଠାବେ ଦେବେ ଲୋକେ ଭୋକି ତୃଣ ପାଣି ଚାଉଳ ପରିବା କରି ବଳଦେ ପଲାଣି କେବଳ ରାଜାର ସୀମା ବସିବାକୁ ମାଡ଼ି ଧନ ଭଣ୍ଡାର ସହିତ ଆଣିମା ଉଜାଡ଼ି ସଙ୍ଗେ ଚଳଇ ବିମାନ ଖଟ ଆଦି କରି ବାଣ ବଣିକ ଯାର ସଙ୍ଗେ ଥିବାକୁ ତୁମ୍ଭରି ଏହି ମତେ ଦିଗ ବିଜେ କରିଦେବ ରାୟ ପ୍ରଭୁ ତେଜ ବିକଶିବା ବ୍ରହ୍ମଲୋକ ଯାଏ କେଶୀ ବଚନ ଶୁଣିଣ କଂସ ବିଚାରିଲା ଯିବା ଚାଲ କେଶୀ ବୋଲି ରାଜା ଆଜ୍ଞା ଦେଲା ସାଜ ସାଜ କେଶୀ ଦଣ୍ଡ ସାଜ ହୋ ବୋଇଲା ରାଜାର ଆଜ୍ଞାରେ ସମଦଣ୍ଡ ସେ ସାଜିଲା ବୀରତୁର ଶବଦରେ କମ୍ପିଲା ବ୍ରହ୍ମାଣ୍ଡ ଦୋଳ ଦୋଳ ହେଉଅଛି ପୃଥ୍ୱୀ ନବଖଣ୍ଡ ବେରି ତୁରି ଶଙ୍ଖ ଦମା ମଙ୍ଗଳ ମହୁରୀ ଟମକ ନିଶାଣ ଢୋଲ ମର୍ଦ୍ଦଳ କାହାଳି ବିଜି ଘୋଷ ଦାଉଣି ଯେ ଅଳା କଢ଼ା ବେଣୀ ବଇଁଶୀ ବୀର କାହାଳି ବାଜେ ପୁଣି ପୁଣି ଅଶଙ୍କର ହେସାରବ ହସ୍ତି କଣ୍ଠନାଦ ପ୍ରବଳ ତଡ଼ ତଡ଼ି ଯେ ଅପ୍ରମିତ ଶବ୍ଦ ପାତାଳେ କମ୍ପେ ବାସୁକି ଅହି ଶସ୍ତ୍ର ଫେଣି ପାଦ ଭରେ ଟଳମଳ ହୋଇଲା ଧରଣୀ ଯଦୁ ଭୋଜ ବଳ ସେହି ଅକଳିତ ଥାଟ ଅନ୍ଧକ ଚୁହାଣ ବିଷ୍ଣୁ ଲୋକ ଯେ ମୁରାଟ ଏମନ୍ତେ ଯେ ସାତ ବଂଶ ଜାଣ ବିଦ୍ୟମାନ ଭୋଜ ବଂଶର ଯେ କଂସ ଓଟଇ ରାଜନ ଅତି ବଡ଼ ଯୋଦ୍ଧା ଯଦୁ ବଳ ଯେ ଅଟନ୍ତି ସଂଗ୍ରାମେ ପ୍ରାୟ ପଛକୁ କେହି ନ ହୁଅନ୍ତି ବଡ଼ ପ୍ରତାପୀ 56 କୋଟି ଯଦୁ ବଳ କାହାକୁ ହିଁ ଶଙ୍କା ନାହିଁ ଅତି ଅନର୍ଗଳ 9 କୋଟି ହସ୍ତି 13 କୋଟି କିଏ ପଦାଥି 5 ଲକ୍ଷ ତୁରଙ୍ଗମ ଅର୍ବୁଦେ କରଥି ଏତେକ କଂସ ରାଜାର ଅଙ୍ଗ ବଳ ସୈନ୍ୟ ବୀର ମର୍ଦ୍ଦନ ସେ ତାକୁ ନୁହନ୍ତି ସେ ସବୁ ଅଷ୍ଟରତ୍ନ ନିର୍ମାଣ ରଥ ଦିବ୍ୟ ଶୋଭା ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ଦାଉ ଦାଉ ପ୍ରଭା ସୁବର୍ଣ୍ଣ କଳସ ତହିଁ ରଙ୍ଗବର୍ଣ୍ଣ ଧ୍ୱଜ ନୀଳ ମେଘେ ବିରାଜେ କି ବିଜୁଳିର ତେଜ ସୁବର୍ଣ୍ଣର ଛାଇଣି ଯେ ପିତୁଳା ବିଶାଳ ଉଡ଼ନ୍ତି ତହିଁ ମୁକୁତା ତଣା ମାଳ ମାଳ ଅପୂର୍ବ ବେଦାଙ୍ଗ ବାସ ଝିନ ଦିବ୍ୟ ଜ୍ୟୋତି ହୀରାର କାଠି ଦର୍ପଣ ଦିଶେ ପନ୍ତି ପନ୍ତି ଚମ୍ପା ଯେ ବକୁଳ ଜୁଇ ଯାଇ ନାଗେଶ୍ୱର ରଙ୍ଗ ପାଟ ଝୁମ୍ପା ହାର ଲମ୍ବେ ମାଳ ମାଳ ମୁକୁତା ପରାଏ ପୁଷ୍ପ ସୁବର୍ଣ୍ଣର ଘଣ୍ଟି ନୀଳ ସଙ୍ଗେ ପହଳା କି ମୁକ୍ତା ସଙ୍ଗେ କଣ୍ଠି
ମାରାଗର ଖମ୍ବ ସବୁ ସ୍ଫଟିକର କାଣ୍ଡ ଗଦା ମୁଦ୍ଗର ପରଶୁ ଖପର କୋଦଣ୍ଡ ଅଶୀପତ୍ର କମଣା ଯେ ତୁରି ଆଦି କରି ସେନା ଯମଦାଢ଼ ଜାତି କନକର ଛୁରୀ ନାନାଦି ଶସ୍ତ୍ର ଧରିଣ ବୀର ବେଶ ହୋଇ ରଥର ଉପରେ କଂସ ବିଜେ କଲା ଯାଇ ବାହେ ବୀର ନେତ ଶିରେ ମୁକୁତା ତ୍ରିଶାଖା ବିଦ ମୁଦି କଙ୍କଣରେ ଦିବ୍ୟ ଗୁରୁ ରେଖା ଅପୂର୍ବ ଅଶ୍ୱବାସିଣ ଯୋଶିଲା ସାରଥି ପବନ ଗତି ପ୍ରମାଣ ଅଶଙ୍କର ଗତି ହସ୍ତିଙ୍କ ପୃଷ୍ଠ ଉପରେ ଯୋଡ଼ି ବଜ୍ରସେନା ତମ୍ବୁ ସାଜରେ ସାଜେଣୀ ଫରହର ବାନା କର୍ଣ୍ଣରେ ବଳୟ ସେ ଯେ ଅଷ୍ଟରତ୍ନେ କମ ବିଜୁଳିର ଜ୍ୟୋତି ଜିଣି ବିରାଜ ହେମ ସକଳ ଦୌଡ଼ି ପାଟ ସୁତାରେ ବାନ୍ଧିଣୀ ହୀରା କୁସୁମ କପାଳେ ବିରାଜ ପୁଣି ଆରେଣୀ ଅଙ୍କୁଶ ଶ୍ଵେତ ଚାମର ସୁଦାସ ବୀର ଘଣ୍ଟ ଘା ଗୁଡ଼ିଲେ ମଣ୍ଡି ଚୌପାସ ଆଷାଢ଼େ ଜନ୍ନେ ଦିଶନ୍ତି ପର୍ବତ ମାଳ ଆକାଶ ମାର୍ଗେ ଧାମନ୍ତି ଜନ୍ନେ ଘନ ମାଳ ହସ୍ତି ଆରୋହୀ ମାହୁନ୍ତେ ତେମନ୍ତ ଦିଶନ୍ତି ରଥେ ଚଢ଼ି ରଥି ଘନ ପରାଏ ଗମନ୍ତି ଉପମା ଦେବାକୁ ବୋଲେ ଅବଶ୍ୟ ମତି ବଡ଼ ପ୍ରତାପୀ ଅଟଇ ସେ କଂସ ରୂପତି ରାଉତ ମାହୁନ୍ତ ମାନେ ଅଶ୍ଵ ଗଜ ଚଢ଼ି ଯିବାର ତଳ ବଢ଼ି କି ମେଘ ଘଡ଼ ଘଡ଼ି ରଙ୍ଗ ଟୋପାର ଆରେଣୀ ବାଖରର ମୂଳେ ସମୁଦ୍ର ଲହରୀ ଜହ୍ନେ ଅତି ଅନ୍ତରାଳେ ପାଇ କଙ୍କ ହାତେ ଧନୁ ଆରେଣୀ ଯେ ଭରି ଉଭି କୁନ୍ତକାଣ୍ଡ ଖଣ୍ଡା ଦଣ୍ଡ ସାବେଳି ଆବରି କଟିର ଯେ ବୀର ଘଣ୍ଟା କୋଳାହଳ ବାଜେ ବସନ ପାଟ ପତନି ଶିର ପରେ ସାଜେ ବିଭୂତି ଏକାଇ ମାଟି କି ଚକଟିଣ ସାନ୍ଧି ନେତ ପତନି ସିନ୍ଧିଆ ପାଟ করে ବାନ୍ଧି ରଥି ହାତୀ ପଦାତିକ ମୁଖ ରାବ କରି ଖଞ୍ଜା ମୂଳେ ରହିଲେ ଯେ ରାଉତ ଆବରି ସୁନାସ ନାମେ ଯେ ବଣ କଂସର ଅନୁଜ ଯୁଦ୍ଧର ନିମନ୍ତେ ବୀର ହେଲା ସଜ ବାଜ ତାରଣ କୋଦଣ୍ଡ କାଣ୍ଡ ଦିବ୍ୟ ବେଶ ହୋଇ କଂସ ଛାମୁରେ ଦର୍ଶନ କଲା ବୀର ଯାଇ ଉଦ୍ଧବ କ୍ରୂର ଅନାଧୃଷ୍ଟ ଶତଧନୁ ସତ୍ରାଜିତ ଯେ ପ୍ରସନ୍ନାଜିତ ବୀର ଭାନୁ ବୀର ବାହୁ ଯେ ଅଜିତ କଣ୍ଠ ବେଲାଉଳ ବସୁଦେବ ସୁଦେବ ଯେ ବୀର କ୍ଷେତ୍ରପାଳ କୁମୁଦ ଯେ କୌଶିକ ବଂଶ ଆଦି କରି ଆପେ ବିଜେ କଂସ ରାଜା ବୀର କେଶ ଧରି ମଉଡ଼ ମଣି ମୁକୁଟ ମଥାରେ ବାନ୍ଧଇ ନବରତ୍ନ କର୍ଣ୍ଣାଞ୍ଚଳ ସୀମନ୍ତେ ଖଞ୍ଜଇ କର୍ଣ୍ଣେ ବୀର ମଲ୍ଲ କଣ୍ଠେ ମୁକୁତାର ମାଳେ ଆବର ମୁକୁତା ଝରା ଲମ୍ବାଇଲା ଗଳେ ଜଗବଳା ବୀରବର ତୋଡ଼ର ବାହୁଟି ଭୁଜରେ ଶୋଭିତ ତାର ଲୁହା ଧନୁ ଗୋଟି ଦେଖି କମ୍ପିଲେ ବିବୁଧେ ପକାଇ ଗଗନୁ ତେଜ ବିକାଶ ଯେସନେ ସହସ୍ରେ ଭାନୁ ଗଦା ମୁଦୁଗର ଘେନି ପାରୁଷରେ ଥୋଇ ମଙ୍ଗଳ ବେଳେ ବସିଲା ବୀର ରଥେ ଯାଇ ଅଷ୍ଟମଲ୍ଲେ ଯେ ଆବରିଛନ୍ତି ବେନି ପାଶ ଝିଳି ନ ପାରିବେ ଇନ୍ଦ୍ର ହେଲେ ହେ ସହସ୍ର ଷଣ୍ଢା ବକା ଘା କେଶୀ ଚାଣୁର ମୁଷ୍ଟିକ ଶକଟା ଧେନୁକା ମୂଳେ ଅଷ୍ଟମଲ୍ଲ ଯାକ ଏ ଆଠ ବୀର ଅଟନ୍ତି ରଣେ ରଣ ରଙ୍କା ଦେବଦାନବଙ୍କୁ ସେହି ନ କରନ୍ତି ଶଙ୍କା ଏ ବିଧିରେ ହେଲେ ପୁଣି ସମସ୍ତେ ଯେ ସଜ ରଥ ପାରୁ ସେ ରହିଲେ ମଦମତ୍ତ ଗଜ ପାରୁ ସେ ରାଉତେ ମହାଯୋଧି ରାଉତଙ୍କୁ ଆବରିଲେ ସର୍ବେ ଏହି ବିଧି ଏ ବିଧି ସୈନି ଅଷ୍ଟାଦଶ ବଟୁ ଲେଖା ସାତ ବଂଶ ଯାଦବେ ଯେ ରଣେ ରଣ ରଙ୍କା ଉଦଣ୍ଡ ଆଲମ୍ବ ଲକ୍ଷ ଲକ୍ଷ ପାଟ ଛତ୍ରୀ ନେତ ପାଟର ବିରାଜ ଉଡ଼େ ପନ୍ତି ପନ୍ତି ସିନ୍ଧୁ ଘୋଷ ଜିଣି ସବୁ ଅଛି ମୁଖ ନାଦ ନବଖଣ୍ଡ ବେଦିନୀ ଯେ ହୋଇଲା ତବଦ ସୈନ୍ୟଙ୍କୁ ଉତ୍ସୁକେ ଆରେ କଂସାସୁର ରାଏ ପୁଲକିତ ରମାବଳୀ ବିକଶିତ କାଏ ଉଗ୍ରସେନକୁ ସମ୍ମୁଖେ ରାଇ ଦେଇ ଦୀକ୍ଷା ମୋ ପିତା ଆସିବା ଯାଏ ରାଜ୍ୟ କର ରକ୍ଷା ତୁମ୍ଭ ପ୍ରସାଦେ ପିତା ମୁଁ ଦିଗ୍ବିଜୟ କରିବି ସ୍ୱର୍ଗ ମଞ୍ଚ ପାତାଳ ମୁଁ ସକଳ ସାଧିବି ଆଜ୍ଞା ପାଇ ଉଗ୍ରସେନ ରାଜ୍ୟରେ ରହିଲା ଶୁଭ ଯୋଗ ଘେନି କଂସ ଦଣ୍ଡ ଚଳାଇଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ବୃହସ୍ପତି ବାର ବାଣିଜ୍ୟ କରଣ ସବୁ ଭୋଗ ସେ ଦିନର
पुष्य नक्षत्र ककड़ा चंद्र होए भोग बृहस्पति बार चंद्र विष कुंभ जोग उषा बेल जाणी गोड़ू बाहरिला कंस अप्रमित सैन्य संगे छंती सात वंश पात्र मंत्री अष्टमल्ले बेढ़ी छंती संगे आधि उपाधि बारता जनाती से बेगे शरीरे कंस राजन समदंड बाही उत्तर मुखे जमुना नदी पार हुई मार मार धर धर शुभे शंख ध्वनि पाद भरे दल दल हुई मेरिनी पाताले बासुकी टेकी न पारई फणी धूली उड़ते अदृश्य हेले दिन मणि जमुना जलू थकाए दूर कंस गला गोमती नदी रे जाई प्रवेश होइला चतुरंग बल तार जानती अति बेगे सुरवंत सकता जे न मिलती आगे एथु अनंतरे शुण पूर्व रहस्य दुर्मिला दैत्य सेवने ओटई नरेश गोमत पर्वत शिखे बसी वीरमणि मने उच्चाट पाइला मुखराब शुणी तलकू चाहिला दैत्य नेत्र स्थिर करी देखिला जे समदंड आसुछन्ति माड़ी प्रचंड घोर शबद मुख प्रतिध्वनि पादघाते कंपमान सकल मेदिनी बेलु बेल सैन्य वेगे आसुछन्ति माड़ी महामेघरे जे सने शुभे गड़गड़ी ताहा देखी दानवर कंपिला सर्वांग कोपानड़े जीवाकू जे हेला उदवेग गदावर बुलाई से धाए कोपानड़े धातिकारे मिलिला से पर्वतर तले असंख्य सैन्य आसंती देखो से आगे र बोली वीर गाड़िला रागे बहुत सैन्य देखिन से असुरमणि सैन्य को चाहि पचारे वीर पुण पुणी बालक भाव तुम्बर जाति रे मानवा बाट न जानी ए बाटे ओइल कि बाबा मोर बनस्त को किंपा पकाउछु भांगी निश्चय जम पोछिला जान तोर पांजी न जानू शत्रु तुम्बे रे हेलो कि आरंभे बोले कि छाड़ी दे बुरे तुमको कि आंबे काला नड़ मूर्ति आजी तुमको भेटिला एते बोरी दत्य मणि को पोरे धाइला आरे मुढ़ा मो प्रतिज्ञा शुणिल कि नाही अकंटक वन मोर भांगिल किंपाई एही क्षणी समस्ते रे जीव प्राणनाश या कहिन दानव महिला को रोष गदावर बुलाई न धाई गला रागे युद्धांग उपरे गदा पिटिला को बेगे हुंकार नाद करिन छाड़े सिंहरणी मेरु मंदर गिरी की पड़ुअछि झड़ी दंते दंत चापी वीर मारे वज्र मुष्टि पड़ी हस्तिर लाट पाटी जाए फाटी रथ को धरी कोचाड़े रथर उपरे गर्जिन दानव मणि कंपे कोप भरे चारि पाखे खेदी मारे वीर वज्रनाथ हाथी रथी पदातिक पड़िले बहुत असंख उपरे नहीं असंखु कोचाड़ी बाहानाद करिन से छाड़े सिंहरणी बाम करे हस्तिंकर थर हस्ते धरी आरेक करे मारई गदा पिटी करी अश पदातिक बल पादे मोर दई विद्युत ज्योति पराय गहने खेपई बेलकू परे दिशई उज्ज्वल अधरे दंत को चापी धाए महाबल काम रूपी दैत से जाने नाना माया मंदर गिरी समाने बढ़ाई काया आकाश मार्ग रे तार मथा लागे जाई देखी देवसर को दूरे गले आड़ होई महाशाल तरु प्राय दिशई ताबुज दीर्घरे जैसे चारि गुण अंगुली की गोज उड़ंता पर्वत प्राय दिशे पाद घेनी चक्षु दुई रंग वर्ण जलई की बन्नी रट मठ बेनी पाटी भयंकर दिशी जावत बल पलाई गले रते त्रासी लह लह जिह्वा अति भयंकर मूर्ति निर्धूम नल प्राय विराजई ज्योति निश्वासर बाते रथ गजे जे उड़ती अनेक दूर जाई भूमि रे पड़ती अनेक सैन्य माइला सही कोप भरे हाथी रथी पदातिक मर्दई हस्तरे पादघात रे काहाकू करे मसी गुंडा
রণধন্দলা করিণ কম্পই প্রচণ্ডা ভৈরব মূরতি ধরি ধায় মহারসে ভୟରେ যাদব বলন রহন্তি পাশে রকতে কর্দম হেলা কেড়ে মহিস্থলী নিরন্তরে মোড়া পড়ে ঢলি হৃদয় নিরপেক্ষ সেই অসুর রখঙ্গ মারই পাদ ঘাତରେ କରି রণরঙ্গ পলাନ୍ତି ପଛକୁ ଡରେ ନ ଚାହାନ୍ତି କେହି ଅସମ୍ଭାଳ ହୋଇଲା ସବୁ କରି ଦେଇ ସୁନାସ ନାମ ଯେ ବୀର କଂସ ସାନ ଭାଇ ଡାକିଲା ସୈନ୍ୟ ମୁଖକୁ ଚାହିଁ ସବୁ ଦାଇ ରହ ରହ ବୀର ବୋଲି ଓଗାଳିଲା ଯାଇ ଦୈତ୍ୟର ଛାମୁରେ ରଥ ଟେକିଲା ନେଇ ଅନର୍ଗଳ ଧନୁଷର ଧରି ଉଗ୍ର ସେନି ଘାତିକାରେ ମାଇଲା ସେ ଶକ୍ତି করে ଘେନି ବେନିଶତ ବାଣ ପୁଣି ବସାଇଲା ଗୁଣେ ଦାନବର ଉପରକୁ ବିନ୍ଧେ ଅତି ଟାଣେ ହାତର ଛଟକେ ବୀର 500 ବାଣ ରେକାର କରି ଡାକି ହାକି ବିନ୍ଧେ ପୁଣ ଅର୍ଦ୍ଧ ନିଶ୍ୱାସକେ ବାଣ ସନ୍ଧି ବିନ୍ଧେ ଲକ୍ଷେ ବିନ୍ଧନ୍ତେ ବାଣ ତାହାର ଗଲା ଅନ୍ତରିକ୍ଷେ ଅପ୍ରମିତେ ବାଣ କୋପେ ପେଶି ମହାବଳୀ ଆକାଶେ ଅଦୃଶ୍ୟ ହେଲେ ଦେବ ଅଂଶୁମାଳୀ ଦେଖିନ ଦୁର୍ମିଳାସୁର ମୁଦ୍ଗର ବୁଲାଇ ବାଣ ଆସନ୍ତେ ସେ ବୁକୁ ପାତିଲା ନେଇ ସୁନାସର ବାସମାନ ଦୈତ୍ୟ ଅଙ୍ଗେ ପଡ଼ି ଭୈରବ ରୂପ ଧରି ଛାଡ଼େ ସିଂହ ରଡ଼ି ଥକାଏ ବାଣ ନିଶ୍ୱାସ ବାତେ ଗଲା ଉଡ଼ି ଥକାଏ ଦୈତ ଦେହେ ବାଜି ପଡ଼େ ଝଡ଼ି ସୁନାସ ଛାମରେ ଦୈତ୍ୟ ମିଳିଲା ଆସି ରାହୁ ଗ୍ରାସ ଗ୍ରାସିଲା କି ଆସି ରବି ଶଶୀ ଗଦାବର ବୁଲାଇ ନ ପିଟିଲା ପ୍ରଚଣ୍ଡା ସୁନାସର ରଥ ଭାଙ୍ଗି ହେଲା ମସି ଗୁଣ୍ଡା ସାରଥି ତାହାର ମଲା 4 ଅଶ୍ୱ ମଲେ ସୁନାସ ରଥରୁ ଡେଇଁ ଉହା ଭୂମି ତଳେ ବିରଥ ହୋଇଲା ସେହି ଉଗ୍ରସେନ ବାଳ ଘାତିକାରେ ଧଇଲା ସେ ଖଡ଼ଗର ଫାଳ ଅସି ପତ୍ରକୁ ବୁଲାଇ ଧାଇଁ ଯାଇ ବେଗେ ଦାନବ ଶରୀରେ ବୀର ମାରେ ଅତି ବେତାଗେ ଦେଖି ଦୁର୍ମିଳା ପାତିଲା ନେଇ ତାର ମୁଣ୍ଡ ଶିରେ ବାଜି ଅସି ପତ୍ର ହେଲା 7 ଖଣ୍ଡ ନିଷଦ ହୋଇଲା କଂସ ଅସୁର ଅନୁଜ ବାଳ ଧରି କାଖେ ତାକୁ ଜାକିଲା ଧନୁଜ ବକକୁ ଘେନି ଯେ ସନେ ଦିଶ ଈଶାମଳ ଚୌକତି ଖେପଇ ସେ ଦୈତ୍ୟ ନରଗଳ ଗତ ଆତ୍ମା ହୋଇ ଉଗ୍ରସେନର ନନ୍ଦନ ରୁଧିର ଦହଇ 10 ଦ୍ୱାର ଘନ ଘନ ସୁନାସ ପାଶେ ଯେତେକ ଯଦୁବଳ ଥିଲେ ରଣଭଙ୍ଗ ପାଇ କଂସ ଛାମୁରେ କହିଲେ ଯଦୁ ଭୋଜ ବଂଶ ତୁମ୍ଭେ ଅଟ ଗୁଣ ନିଧି ଅଖଡ଼େ ହରାଇ ଦେଲେ ଏଡ଼େକ ସମୃଦ୍ଧି ଭାଇ ତୁମ୍ଭର ସୁନାସ ପ୍ରାଣେ ଜୀବ ନାଶ ଜୀବନ୍ତା ବନ୍ଧନ କରି ନେଉଛି ରାକ୍ଷସ ଦେଖ ଦେଖ ବୀରବର ଆସୁଅଛି ମାଡ଼ି ଦୃଷ୍ଟି ନ ଦେଇ ଖାଇବ ସବୁ ବେକ ମୋଡ଼ି ବହୁତ ସୈନ୍ୟ ମାରି ସେ ଗୋଡ଼ାଇଛି ରାଗେ ମହାରଥୀ କେହି ନ ରହିଲେ ଆଗେ ଚାଲ ଚାଲ ରାଜନ ହଉ ଏଥୁ ପଳାଇବା ଅସୁର ଛାମୁରେ ପଡ଼ି କେହି ନ ବର୍ତ୍ତିବା ଦେଖ ହେ ଭୂପାଳ ଆସେ ସେ ରାକ୍ଷସ ମାଡ଼ି ଚାଲ ଯିବା ଏଥେ ଥିଲେ ଦେବ ଶିରୋମଣି ଯଦୁ ଭୋଜ ବଂଶରେ ହେ ଅଟ ଶିରୋମଣି ମଥୁରାପୁର କୋଟକେ ତୁମ୍ଭେ ଯେ କାରିଣୀ ରାଜାଙ୍କର ପୁତ୍ର ତୁମ୍ଭେ ରାଜ୍ୟ ଅଧିକାରୀ ପିତା ଥାଉଁ ଥାଉଁ ହେଲ ତୁମ୍ଭେ ଦଣ୍ଡଧାରୀ ଯଦ୍ୟପି ଏଠାରେ ଆଜ ପାଇବା ଅଜସ ଉଗ୍ରସେନ ହିଁ ଆମ୍ଭଙ୍କୁ କରିବ ହେ ନାଶ ଆପଣା ଜୀବନ କେହି ନୁହନ୍ତି କାହାରି ଦାନବ ବର ନ ଆସୁ ଯିବା ବେଗ କରି ଏହା ଶୁଣି କଂସ ହସେ ନାକେ ହାତ ଦେଇ ହସିଣ ଉଠଇ କଂସ ଟହ ଟହ ହୋଇ କଂସ ରାଜା ବୋଲଇ ନ ଜାଣ ତୁମ୍ଭେ କିଛି ଜାତ ହୋଇଲେ ଅବଶ୍ୟ ଏଥେ ମୃତ୍ୟୁ ଅଛି ଜନ୍ମ ମରଣ ଏହି ସଂସାର ବ୍ୟବହାର ଦେହ ବହି ବଞ୍ଚେ କେହି ନାହିଁ ଅଜରାମର କିଟୁ ବ୍ରହ୍ମ ପରିଜନ୍ତେ ଯେତେ ଜାତ ହୋଇ ଯେ ଯାହାର ବେଳ କାଳ ଜାଣି ସଙ୍ଗ ରହି ଦେବତାର ଭିଆଣ ଏ ସଂସାର କାରଣ ଜନ୍ମ ହୋଇଲେ ଅବଶ୍ୟ ହୁଅଇ ମରଣ ସଂସାରେ ଜାତ ହୋଇକି ମରଣକୁ ଭଏ ନିଶତ ହେଲେ କି ହେବ ଅଜରାମର କାଏ ଜାତ ହୋଇଲେ ଲୋକରେ ଅବଶ୍ୟ ମରିବା ଅର୍ଜିଲାର କର୍ମଫଳ କିମ୍ପାଇଁ ଡରିବା ନିଶତେ ବଞ୍ଚିବାର ହୋ କିଛି ନୁହେଁ ସୁଖ
নিশ্চয় পড়িলা যেবে ভাই দত্ত মুখ ক্ষত্রিয় হইন যদ্যপি সংগ্রামে ডরিব ব্রাহ্মণ হইন যেবে বেদন পড়িব রোগী হইন বৈদ্য কূଳରେ যেবে রোষ সেবক হই স্বামীর যেবে অবিশ্বাস বৈষ্ণব হইন যেবে হেব ক্রোধধারী কুলস্ত্রী হই যেবে হইব দোচারী সভা পণ্ডা হই কহে সভা মধ্যে মিছ রাজা হই করে যেবে প্রজাঙ্কু অরক্ষ শিষ্য হই যেবে গুরু নিন্দে মতি ভোলে এমানে নরকে পড়ନ୍ତି জানি অন্তরাଳେ ভোজ বংশ ক্ষত্রিয় আম্বে অটু জগজিতা মথুরাপতি উগ্রসেন আম্ভ পিতা আম্ভর উপর বংশে যেতে রাজা থিলে যুদ্ধে প্রাণ হরাইন কীর্তি রুহাইলে পানির ভিতরে জন্মে পানি বিম্ব ফুটি হেসন সঞ্জাত এই পঞ্চভূত গোটি যদ্যপি সংগ্রামে আজ তনুজ মারিবা জম্বুদ্বীপ কণ্টক করিণ ভুঞ্জিবা আম্বে যেবে সংগ্রামরে ଯିବା ପ୍ରାଣେ ନାଶ ରଣଯଜ୍ଞ କରି ସୁଖେ ଯିବା ସ୍ୱର୍ଗବାସ ଏତେ କହି କଂସ ତାର ସୈନ୍ୟ ପଛ କରି ରଥରେ ସେ ବିଜେ କଲା ଧନୁଷର ଧରି କହୁଁ କହୁଁ କଂସ ଧାଇଁ ଗଲା ଅତି ବେଗେ ଘରନାଦ କରି ଉଭା ହେଲା ଦୈତ୍ୟ ଆଗେ କେତୁ ମଙ୍ଗଳ ପରାୟ ଦିଶେ ତାଙ୍କ ତେଜ ମେରୁଗିରି ଘୋଟିଲା କି ଐରାବତ ଗଜ ରେ କାର କରି ବୀର ଧାଇଁ ଯାଇ ବେଗେ କଂସ ଉପରେ ପିଟିଲା ଗଦା ବୈରାଗେ ଜାଣିନ ସାରଥି ତାର ରଥ ହେଲା ଚାଲି କେଡ଼େ ବଡ଼ ଗଦା ଗଲା ଭୂମିରେ ଯେ ଗଳି କହୁଁ କହୁଁ ଧାଇଁ ଯାଇ ଦୈତ୍ୟ ପଡ଼େ ମାଡ଼ି ଭୂମିରେ ଗଦା ତୋଳନ୍ତେ ହସ୍ତୁ ପଡ଼େ ଝଡ଼ି ଗଦା ଭଗ୍ନ ହେବା ଦେଖି ଦୈତ୍ୟ ମହାବଳି ବୃକ୍ଷକେ ଉପାଡ଼ି ବେଗେ ମାଇଲା କତଳି କଂସ ସାନ ଭାଇ ଉଗ୍ରସେନ ମାନ ବସିଛି ସେ ସୁନାସକୁ ଦୁର୍ମିଳ କାଖେ ଯାକି ଅଛି ଆପଣା ଚକ୍ଷୁରେ ତାହା ଦେଖି କଂସ ରାଏ କ୍ରୋଧେ କମ୍ପିଲା ତାହାର ଶିରୁପାଦ ଯାଏ ଭାଇର ଦୁର୍ଦ୍ଦଶା ଦେଖି କଂସାସୁର ବୀର ଧାତିକାରେ ଧଇଲା କଲୋହ ଧନୁଷର ତିନି ସହସ୍ର ନାରାଜ ଗୁଣରେ ବସାଇ ମନ୍ତ୍ର ବଳେ ବାଣ ଚଳେ ବେଗବତୀ ହୋଇ ପୁଣ 5 ଲକ୍ଷ ବାଣ ଘେନି ଏକ ମୁନା ପେଶନ୍ତେ ଫୁଟିଲା ଦୈତ୍ୟ ବର ବଜ୍ର ସେନା ହସ୍ତେ ପୁଣି 10 ବାଣ ବ୍ୟଗ୍ର କରି ଧରି ଅଧର ପୁଷ୍ଟ କରିଣ ମାରେ କୋପ କରି ବେଳୁ ବେଳ କୋପ ଭର ହୋଇ ମହାବଳି 500 ବାଣ ପୁଣି ମାରେ ମନ୍ତ୍ରୀ କରି ଲକ୍ଷେକ ବାଣ ମାଇଲା ପୁଣି ଗୁଣେ ଚୋଚି ସହସ୍ରେ ବାଣ ମାଇଲା ଧନୁକୁ ଆମଞ୍ଚି ହୁଙ୍କାର ଧ୍ୱନି କରିଣ ମାରେ ବାର ବାର ଗହନେ ଅଦୃଶ୍ୟ ହେଲେ ଦେବ ଦିନ କର କକଡ଼ା ମାସେ ବରସେ ଜହ୍ନେ ଜଳଧାର ଜହ୍ନେ ବାଣ କୃଷ୍ଟି করে କଂସ ମହାବୀର ଏକ ନିଶ୍ୱାସେ ସହସ୍ରେ ବାଣ ସେ ବସନ୍ଧଇ ଘୋରନାଦ କରି ବେଗେ ବେଗେ ସେ ବିନ୍ଧଇ ବଡ଼ ପ୍ରତିଜ୍ଞାବନ୍ତ ସେ ଉଗ୍ରସେନ ବଳା ସଂଗ୍ରାମେ ବିରୋଧ ଯାର ତେଜ ନରଗଳା କୋଟି କୋଟି ବୀରଙ୍କୁ ସେ କୀଟ ପ୍ରାୟ ମଣେ ରାକ୍ଷସ ମାନେ କି ସରି ହେବ ତାହାକୁ ରଣେ ପୂର୍ବର ପାପ ତାହାକୁ ପାପ କର୍ମ ଯୋଗେ ନିଜ ପୁତ୍ର ହସ୍ତେ ମୃତ୍ୟୁ ଅଛି ତାହାର ଭାଗ୍ୟେ ପିତା ପୁତ୍ର ବୋଲି ପୁଣି ନ ଜାଣନ୍ତି କେହି ନିରତେ ସତ ପଡ଼ଇ ନିରତେ ସର ପଡ଼ଇ ଦାନବର ଦେହି ଅପୂର୍ବ ବୀର ଯେ ଦୁଇ କଲେ ଶ୍ରଣ ରଙ୍ଗ ରକତ ବର୍ଣ୍ଣ ଦିଶ ଇ ଦୁହିଁଙ୍କର ଅଙ୍ଗ ସୁନାସ କୁମରକୁ ସେ କାଖେ ଯାକିଥିଲା ସଂଗ୍ରାମ କରନ୍ତେ କଂସ ତାହାକୁ ଦେଖିଲା ବାଦଲ ବାଣ ବିନ୍ଧନ୍ତେ କାଖେ ଗଲା ଚଳି ପୀଡ଼ା ପାଇ ସୁନାସକୁ ଛାଡ଼େ ମହାବଳି ଉଗ୍ରସେନର ନନ୍ଦନ ଚଳେ ଧାତିକାରେ ତୁରିତେ ମିଳିଲା କଂସ ରାଜାର ଛାମୁରେ ବେନି ଭାଇଙ୍କର ଦେଖା ଦେଖି ଏକ ସଙ୍ଗ କୋପଭର ହୋଇ ଦୁହେଁ କଲେ ରଣରଙ୍ଗ ଅନେକ ନାରାଜ ବିନ୍ଧେ କଂସ ମହାବୀର ଅଷ୍ଟମଲ୍ଲ ଆଦି କରି ହୋଇଲେ କାଦର ଆକାଶେ ଥାଇ ଦେଖନ୍ତି ରଣଦେବ ଗଣ ପିତା ପୁତ୍ରଙ୍କର ହେଲା ଅସଂଖ୍ୟ କରଣ ଏସନ ସଂଗ୍ରାମ କାହିଁ ନ ଦେଖି ଦୁର୍ମିଳ ଆନନ୍ଦ ମନେକ ହୋଇ ହୋଇନ ପ୍ରଫୁଲ୍ଲ କେଉଁ ଭାଗ୍ୟ ଉଗ୍ରସେନ କଲା ତତେ ଜାତ
ଧନ୍ୟ ଧନ୍ୟ ତୋହରକୁ ଗର୍ଭଧାରୀ ମାତ। ଭୋଜ ବଂଶରେ ଜାଣନ୍ତି ଯେତେ ରାଜା ଥିଲେ, ଏଡ଼େ ବିଖ୍ୟାତ ହୋଇ କେ ମନ୍ତନ କଲେ। ନିଶ୍ଚୟ ମଥୁରା ରାଜ୍ୟ ଏଠାରୁ ସରିଲା, କଂସର ପରାଣ ମୋର ହସ୍ତରେ ପଡ଼ିଲା। ଏକଥା ଯେଉଁ ଶୁଣିଲେ ଯଦୁବୀରମାନେ, କପାନଳେ ମାଇଲେ ସେ ବାଣ ଅନୁକ୍ଷଣେ। ନିଶ୍ୱାସ କେ ବାଣ କଂସ ବିନ୍ଧେ କୋଟି କୋଟି, କଥା କହୁ କହୁ ବାଣ ଆସଇ ଯେ ଘଟି। ନିରନ୍ତର ପଡ଼ଇ ସେ ଜନ୍ମେ ଜ୍ୟୋତି ମାଳେ, ପୃଥିବୀ ଯାକ କମ୍ପିଲା କଂସ ଦର୍ପ ବଳେ। ଏମନ୍ତ ଦେଖି ଦୁର୍ମିଳ ଚକିତ ହୋଇଲା, ଧନ୍ୟ ଧନ୍ୟ କ୍ଷତ୍ରି ବୋଲି କହୁ ବହୁ ପ୍ରଶଂସିଲା। କାହାର ନନ୍ଦନ ତୁହି ଅଟୁ କାହା ବଂଶ, ରଣେ କିମ୍ପାଇଁ ତୁ ମୋର ପୁର କଲୁ ଧ୍ୱଂସ। ଅକସ୍ମାତ୍ ଶତ୍ରୁ ହେଲ ପୂର୍ବୁ ନହୁ ବାରି, ଅକାରଣେ କାହିଁ ପାଇଁ ହେମୁ ଶିର ଛେରି। ଅପୂର୍ବ ବନ ଗୋଟି ମୋ କଲ କିମ୍ବା ନାଶ, କେ ବଣ କୁମରେ ଜାତ କେ ବଣ ପୁରୁଷ। ଅନେକ କାଳରୁ ମୁହିଁ ଏତେ ଥାଇ ରହି, ଏ ରାଜ୍ୟରେ ପଶିଲ ରେ କହ କାହିଁ ପାଇଁ। ଦୁର୍ମିଳ ବାଣୀ ଶୁଣିଣ ବୋଲେ ବୀର କଂସ, ଉଗ୍ରସେନ ରାଜା ଅଟେ ଭୋଜ ଯଦୁ ବଂଶ। ତାହାର ନନ୍ଦନ ମୋହି ଅଟେ ଜଗଜ୍ଜିତା, ପବିତ୍ର ଭୋଜ ବଂଶୀ ଯେ ଇନ୍ଦୁମତୀ ମାତା। ପିତା ଉଗ୍ରସେନ ମୋତେ ରାଜ୍ୟଭାର ଦେଲା, ନବଖଣ୍ଡ ମହି ଭାଗେ ଅଭିଷେକ କଲା। ମଥୁରା ରାଜ୍ୟରେ ମୋତେ କଲା କକାରିଣୀ, 56 କୋଟି ଯାଦବ ପରେ ଶିରୋମଣି। ପିତାର ଆଜ୍ଞାରେ ମୁହିଁ ନୃପତି ହୋଇଲି, ଦେବଦାନବ ଜିଣିବା ପାଇଁ ବିଜେ କଲି। ସଙ୍ଗତରେ ଅଷ୍ଟମଲ୍ଲ ଅଛନ୍ତି ମୋ ସଖା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଜିଣି ପାରେ ଏକା। ତୁ କିମ୍ପାଇଁ ପଥ ମୋତେ ନିରୋଧିଛୁ ଆସି, ଜାଣି ଗଳାରେ ଗଳାଉ ଅଛୁ କାଳ ଫାସି। ପ୍ରଥମ ଅନୁକୂଳେ ତୁ କଲୁ ଯେ ବିଖଣ୍ଡ, ଏଇ କ୍ଷଣି ତୋର ଛେଦି ପକାଇବି ମୁଣ୍ଡ। ଏହା ଶୁଣି ଦାନବ ଯେ ରହସିତ ହୋଇ, କଂସ ମୁଖ ଚାହିଁ କହେ କେଶବ ଦାଇ। ଦୁର୍ମିଳ ବୋଇଲା ବାବୁ ଶୁଣ ସିଦ୍ଧି କଥା, ତୁ ମୋହର ପୁତ୍ର ଓଟୁ ମୁଁ ତୋହର ପିତା। ଯେ ବଣ ପ୍ରକାରେ ତୁହି ହୋଇଲୁ ରେ ଜାତ, ତଦନ୍ତ କରି ଜାଣଇ ଏହା ତୋର ମାତ। ମକର ସଂକ୍ରାନ୍ତି ଦିନ ଶୁଦ୍ଧ ସ୍ନାନ କାଳେ, ଇନ୍ଦୁମତୀ ସ୍ନାନ କରି ଉଠିଲା କକୁଳେ। ତାର ମୁଖ ଚାହିଁ ଚାହିଁ ମୁହିଁ କାମେ ବଶ ହେଲି, କାମଦେବ ଜ୍ୱାଳାକୁ ଯେ ସହି ନ ପାରିଲି। ଜଳନ୍ଧର ବିଦ୍ୟା ବଳେ ଜାଣେ କୂଟ ମାୟା, କପଟରେ ଧଇଲି ମୁଁ ଉଗ୍ରସେନ କାୟା। ଜଳଘାଟେ କରି ତାର ସଙ୍ଗତେ ବିହାର, ସେହି ସଂଯୋଗେ ରହିଲୁ ଗର୍ଭରେ ତାହାର। କେହି ନ ଜାଣନ୍ତି ଅତି ଗୁପ୍ତ ଏ କଥା, ଏକା ଜାଣଇ ତୋହର ଗର୍ଭଧାରୀ ମାତା। ତୁମେ ମୋର ପୁତ୍ର ବାବୁ ମୁଁ ତୁମ ପିଅର, ଏ ବଚନ ଗୋଟି ବାବୁ ଅଟେ ନିରାଧାର। ଯଦି ଉଗ୍ରସେନ ରାଜା ବୀର୍ଯ୍ୟ ଜାତ ହେଲ, ଏଡ଼େ ବଡ଼ ପରାକ୍ରମ କିପରି ବହିଲ। ଏ ମୋହରେ ଥରେ ଜାତ ହେଲୁ ପୁତ୍ର ଗୋଟି, ସଂଗ୍ରାମେ ଜିଣିଲୁ ତେଣୁ ସପ୍ତଦ୍ୱୀପ ସୃଷ୍ଟି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତୁ କରିବୁ ରେ ସାଧ୍ୟ, ଜିଣନ୍ତା ନହିବେ କେହି ଚରାଚର ମଧ୍ୟ। ଏ ତୋହର ରୂପ ଦେଖି ହୋଇଲି ମୁଁ ବଶ, ଏ ଜନ୍ମ ଦୁଷ୍କୃତ ମୋର ହେଲା ଆଜୁ ନାଶ। ନ ଜାଣି ପିତା ପୁତ୍ର ରହିଲା କରଣ, ତୋର ରୂପ ଦେଖି ପୁତ୍ର ପାଇଲି କାରଣ। ଦୁର୍ମିଳା ବଚନ ଶୁଣି କଂସ ମହାବୀର, ଅଧର କମ୍ପାଇ କୋପେ କରଇ ଉତ୍ତର। ପୁଚ୍ଛ ମୋଡ଼ିଲେ ଯେ ଶନେ ଗର୍ଜେ କାଳ ସର୍ପ, କଂସ ବୋଇଲା ତୋହର ହେଲା ଏଡ଼େ ଦର୍ପ। ଅସୁର ନିଲକ୍ଷଣ ତୁ ଅଟୁରେ ପାମର, ଏ କ୍ଷଣି ପ୍ରାଣ ଘେନିବି ତୋର ନିଶାଚର। ଆଜ ତୋ ପ୍ରାଣକେ ଆସି ରଖୁ ରତି ଚୋର, ଏ କ୍ଷଣି ଘେନିବି ଆରେ ଜୀବନ ତୋହର। ଏତେ ବଡ଼ ଲକ୍ଷ୍ୟ କଥା କହିଲୁ ରେ ମୋତେ, ଅନେକ ଦଣ୍ଡ ଦେବହିଁ ମାରିବହିଁ ତୋତେ। ଯଦି ଦିଗ ପାଳେ ବକ୍ଷ ହେବ ଚନ୍ଦ୍ର ସୂର୍ଯ୍ୟ, ଇନ୍ଦ୍ର ଆଦି କରି ତୋତେ ମାରିବହିଁ ଆଜ। ଦେବ ଗନ୍ଧର୍ବ ସହିତେ ଯେ କରିବ ରକ୍ଷା, ଅବଶ୍ୟ ମାରିବି ତାକୁ ତୋତେ ମୋ ଦୀକ୍ଷା। ଏହା କହିଲ ନାରାଜ ପେଶେ ବୀର କଂସ, ତୋତେ ମାଇଲେ ରେ ମୋର କିଛି ନାହିଁ ଦୋଷ।
ତିଳ ପ୍ରମାଣ କରି ମୁଁ କାଟିବି ତୋ ମାଂସ। ଧର୍ମିଳା ବୋଲଇ ପୁତ୍ର କ୍ଷମା କର ଦୋଷ। ମୋହର ରେତରୁ ତୁ ହିଁ ହୋଇଛୁ ଜନମ। ମୋତେ ନାଶ କଲେ ତୋର ଯିବ ସବୁ ଧର୍ମ। କଂସ ବୋଲେରେ ପାମର ଓଟୁ ମନ୍ଦ ଜାତି। ଧର୍ମକୁ ଲଙ୍ଘିଲୁ ତୁରେ କଲୁ ଏ ଅନୀତି। ଗୋପନ ରୂପେ ବିଶ୍ୱାସଘାତକତା କଲୁ। ଅସୁର ହୋଇ ଅନୀତି ଘୋର ଆଚରିଲୁ। ରାଜପତ୍ନୀ ହରିଲୁ ରେ କରି କୁଟ ମାୟା। ସ୍ୱଦେହେ ଭୁଞ୍ଜିବୁ ସିନା ଅର୍ଜି ଅଛୁ ଯାହା। ଗୁରୁପତ୍ନୀ ହରି ଅଛୁ କପଟେ ରାକ୍ଷସ। ମୋତେ ମାଇଲେ ତହିଁରେ କିଛି ନାହିଁ ଦୋଷ। ଜନେ ନ ମାରି ମୁଁ ଛାଡ଼ି ଦେବି ରେ ଦନୁଜ। ଜନ ମୁଖେ ଉପହାସ ପାଇବି ରେ ଲାଜ। ଆଗହୁ ନାରଦ କହି ଅଛନ୍ତି ତୋ କଥା। ସେହିଦିନୁ ମୋ ମନରେ ଲାଗିଅଛି ବ୍ୟଥା। ଆବର ସତୀରେ ତୋତେ ଦେଇଅଛି ସାପ। ମୂଢ଼ ନିଲକ୍ଷଣ ତୁରେ କଲୁ ମହାପାପ। ଯାହା ଅର୍ଜିଅଛୁ କର୍ମେ ଫଳିବ ନା ତାହା। ନିଶତ ହେଉ ତୁ ନିଶ୍ଚୟ ଭେଦିବି ତୋ ହିଆ। ପିତୃମାତୃ ଶତ୍ରୁ ତୁରେ ମୋହର ବୈରୀ। ପତିବ୍ରତା ସ୍ତ୍ରୀ କି ତୁ ବଳତ୍କାରେ ହରି। ବେଦଶାସ୍ତ୍ର ନ ବିଚାରି କରୁ ରେ ଅହନ୍ତା। ଧନବନ୍ତ ହୋଇ ଯାରେ ଧର୍ମେ ନାହିଁ ଚିନ୍ତା। ଜଣେ ଦ୍ୱନ୍ଦ୍ୱ କରି କଲେ ବହୁ ଲୋକ ମନ୍ଦ। ସହୋଦର ସଙ୍ଗେ ଯେହୁ କରେ କଳି ଦ୍ୱନ୍ଦ୍ୱ। ଆପଣା ଆତ୍ମାକୁ ଆପେ ମୃତ୍ୟୁ ହସ୍ତେ ଦେଇ। ଧର୍ମଶାସ୍ତ୍ର ପ୍ରମାଣେ ସେ ଆତ୍ମଘାତୀ ହୋଇ। ଶୌର୍ଯ୍ୟ ବଳ ଥାଉଁ ଶତ୍ରୁ ନ କରେ ଯେ ନାଶ। ଅନ୍ତକାଳେ କୁମ୍ଭୀପାକ ନରକେ ତାର ବାସ। ତୁହି ନ ପାମର ବଳେ ହରିଲୁ ମୋ ମାତା। କୁଳକୁ କଳଙ୍କ ମୋତେ ଲାଗେ ବଡ଼ ବ୍ୟଥା। ଜାଣି ପୁଣି ଆଜି ଯେବେ ନ ମାରିବି ତୋତେ। ଇହଲୋକ ଲାଜ ପର ଲୋକେ ଦୁଃଖ ମୋତେ। ଏତେ ବୋଲି ଧନୁ ବେଗେ ଧରିଲା କତୁଳି। ପ୍ରଳୟ ସମୁଦ୍ର ଜାଣି ଗର୍ଜେ ମହାବଳୀ। କାଳା ନଳ ପ୍ରାୟ ଦିଶେ ତାର ବେନି ଆଖି। ପାତ୍ର ମନ୍ତ୍ରୀ ଅଷ୍ଟମଲ୍ଲ ଡରିଲେ ତା ଦେଖି। କଂସ ବିଶ୍ୱମୂର୍ତ୍ତି ଦେଖି ଦେବୀ ବସୁନ୍ଧରୀ। ଡରେ ଥର ହର ହୋଇ ଗର୍ଜନ ଉଭାରି। ଲୌହ ଧନୁକୁ ଆକର୍ଷି ଧରି ବାମ କରେ। ସହସ୍ରେ ବାଣ ବିନ୍ଧିଲା ଅସୁର ଉପରେ। କଙ୍କ ପକ୍ଷ ତୀକ୍ଷ୍ଣ ମୁନା 10 ସହସ୍ର ବାଣ। ଗୁଣେ ବସାଇ ବିନ୍ଧିଲା କରି ଗରୁ ଟାଣ। ଆସନ୍ତେ ସେ ବାଣ ତହିଁ 10 ଦିଗ ପୁରୀ। ଚକ୍ଷୁର ଛଟକେ ବାଣ ବିନ୍ଧେ ରୋଷ କରି। ଚଳିଲେ ସେ ବାଣ ମାନ ଶୂନ୍ୟପୁର ଘୋଟି। କୁହୁଡ଼ି ଯେସନେ ଘୋଟେ ନବଦ୍ୱୀପ ସୃଷ୍ଟି। ବାଣ ଆସନ୍ତେ ଦୁରୁତା ଦୁର୍ମିଳା ଦେଖିଲା। ସଂଗ୍ରାମକୁ ଅନ୍ତରାଳ ହୋଇ ନ ଧାଇଁଲା। ଅନିବାରଣ ଯୋଦ୍ଧା ଯେ ଅଟେ କଂସରାୟ। ଝିଙ୍କ ପକ୍ଷୀ ପ୍ରାୟ ସର ଭେଦି ଦୈତ୍ୟ କାୟ। ଅନେକ ବାଣ ଶରୀରେ ଅଛି ତାର କଣ୍ଟି। ବାଣର ଉପରେ ବାଣ ପଡ଼ି ଦେହ ଫୁଟି। ରୋମେ ରୋମ ରୁଧିର ତା ଦେହ ଯାକ ଗଳି। ହିଙ୍ଗୁଳ ପର୍ବତ ପ୍ରାୟ ଦିଶେ ମହାବଳୀ। ବେଳୁ ବେଳ ବ୍ୟଥା ପାଇ ଅସୁର ଶରୀର। ଉପବହି କଂସାସୁର ବିନ୍ଧି ଅଛି ସର। କି କରିବି ବୋଲି ମନେ ବିଚାର କରଇ। କଂସର ଉପରେ ବେଗେ ମାରେ ଗଦା ନେଇ। ଦେହେ ବାଜି ଗଦା ଭାଙ୍ଗେ ବେନି ଖଣ୍ଡ ହୋଇ। ଦେଖି ଦୁର୍ମିଳା ଦୈତ୍ୟକୁ କିଛି ନ ସ୍ଫୁରଇ। ଗଦା ଭଗ୍ନ ଦେଖି ନ ସେ କଂସ ମହାବୀର। ଅଧା ଚନ୍ଦ୍ର ବାଣ ପେଶି ଦେଲା ଧାତିକାର। ବାଣ ବାଜନ୍ତେ ତା ବେନି ଭୁଜ ଗଲା ଛିଡ଼ି। ଗଦା ଘେନି ଭୁଜ ଦୁଇ ଖସି ତଳେ ପଡ଼ି। ଭୁଜ ଛିଡ଼ନ୍ତେ ଅସୁର କୂପ ଅନ୍ତରାଳ। ବଇଲା ଆଜ ନିଶ୍ଚୟ ପୁରିଲା ମୋ କାଳ। ସତୀ ସାପ ଏତେ ଦିନ ହେଲା ମୋତେ ଭୋଗ। ଏହି ପୁତ୍ର ହସ୍ତେ ମୋର ଅଛି ମୃତ୍ୟୁ ଯୋଗ। ଏତେକ ବୋଲି ଦାନବ ଧାଇଁଲା ଗରଜି। ମେରୁବା ମନ୍ଦରଗିରି ପଡ଼ିଲା କି ଭାଜି। ଉଦୟଗିରି ଏସନେ ଦିଶେ ରଙ୍ଗମୟ। ଏସନ ସଞ୍ଜାତ ସେହି ଅସୁରର କାୟ। ଯାଦବଙ୍କ ଉପରକୁ ପଡ଼ିଲା କମାଡ଼ି। ଦେଖିଣ ଯାଦବ ବୀରେ ପଳାଇଲେ ଛାଡ଼ି। ଏସନ ବିରୂପ ତାର ଦେଖେ କଂସାସୁର। ଦେଖୁ ଦେଖୁ ବିସ୍ତାରିଲା ଦୈତ୍ୟ କଳେବର। ଲହ ଲହ ଜିଭ କରେ ବିସ୍ତାରିତା ତୁଣ୍ଡ। ଆକାଶ ମାର୍ଗରେ ଯାଇ ଲାଗିଲା କମୁଣ୍ଡ। ଦନ୍ତ ରଗଡ଼ି ଛାଡ଼ଇ ମହାଘର ରଡ଼ି। ଆଷାଢ଼ ମାସରେ ଜହ୍ନେ ମେଘ ଘଡ଼ଘଡ଼ି।
ଖାଙ୍କର କେଶ ତାହାର ବିକରାଳ ମୂର୍ତ୍ତି, ନିର୍ଦ୍ଧୁମ ଅନଳ ଜାଣି ନୟନର ଜ୍ୟୋତି। ଭୟଙ୍କର ମୂର୍ତ୍ତି ଧରି ମିଳେ କଂସ ଆଗ, ମହାଘର ଶବଦରେ କମ୍ପେ ଦଶ ଦିଗ। ଏସନ ସଞ୍ଜାତ ରୂପ ଦେଖି ଉଗ୍ର ସେନି, ବିନ୍ଧେ କତୁରୀ ନାରାଚ ଗୋଟା করে ଘେନି। ମନ୍ତ୍ରେ ଆଧାନ କରିଣ ପେଶିଲା ବାଣ, ଦାନବର କନ୍ଧେ ଯାଇ ପଡ଼ିଲା ତକ୍ଷଣ। ବେକଠାରୁ ଛିଡ଼ି ଦୈତ୍ୟ ହେଲା ବେନି ଖଣ୍ଡ, ପର୍ବତ ସମାନେ ତହିଁ ପଡ଼ିଲା ତା ପିଣ୍ଡ। ଦାନବ ନିହିତ ଦେଖି ଯାଦବ ସୈନ୍ୟ, ଆନନ୍ଦେ ସର୍ବେ କଂସକୁ କଲେ ଧନ୍ୟ ଧନ୍ୟ। ଅଷ୍ଟମଲ୍ଲ ସହିତରେ ଯେତେ ସୈନ୍ୟ ଥିଲେ, ପରମ ଆନନ୍ଦ ହୋଇ ଜୟ ଜୟ କଲେ। ଯେତେବେଳେ ସେ ଦାନବ ଭୂମିରେ ପଡ଼ିଲା, ରାଜଲ୍ୟମାନ ତା ତେଜ ସଂସାରେ ଦିଶିଲା। ଅଦ୍ଭୁତ ପୁରୁଷ ଏକ ହେଲା ତହୁଁ ଜାତ, ଅତ୍ୟନ୍ତ ସୁନ୍ଦର କାମ ଦେବର ସଂଜାତ। ପୁଷ୍ପ ବିମାନେ ଆରୋହୀ ଗଲା ଶୂନ୍ୟ ମାର୍ଗେ, କଂସ ଦେଖନ୍ତେ ସେ ଯାଇ ବସିଲା ସ୍ୱର୍ଗେ। ଝଞ୍ଝାଳ କାହାଳ ବାଜେ ଅଧା ବେଣୀ ପୁଣି, ଡରେ ଖଟିଲେ ଛାମରେ ସ୍ୱର୍ଗ ବିଳାସୁଣୀ। ପାଟ ଛତ୍ର ଚାମର ଯେ କରେ ଧୂପ କାଠି, ବିଦ୍ୟାଧର ହୋଇଲେ ଯେ ନେବାକୁ ପାଛୋଟି। ସେ ଦୈତ୍ୟ ହୃଦୟ ଯେ ବଣ ପୁରୁଷ ଏକ ଥିଲା, ଅଭିଶାପ ପାଇ କରି ସ୍ୱର୍ଗକୁ ଚଳିଲା। ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ, ଭଗତ ଜନ ନିମନ୍ତେ କୃପାମୟ ସିନ୍ଧୁ। କରୁଣା ସାଗର ହରି ବୈକୁଣ୍ଠବାସୀ, ଅଚ୍ୟୁତାନନ୍ଦ ମୁଁ ତବ ଦାସ ଦିବାନିଶି ହରି ବୋଲ।